3 বার রাত্রি হাই গাইস দেখন্তু ବାତ୍ୟାର ପ୍ରଚଣ୍ଡ ଶବ୍ଦ ଗର୍ଜନ ଓ ପବନ ବହିର ବାତ୍ୟା ଦାନା ଆମେ ଆସିଥିଲୁ ଏଇ ଘରେ ବାହାରକୁ ଘରକୁ ଯିବୁ ଏଇ ଘରେ ଥିଲୁ ଦେଖନ୍ତୁ ଏଇ ଘରେ ଆମେ ଆସିକି ଥିଲୁ ଇଏ ହେଉଛି ରାସ୍ତା କେବୁଲ ଛିଣ୍ଡି ଯାଇଛି ରୋଡ଼ରେ ପଡ଼ିଲାଣି ଗଛ ବନ୍ଦ ହେଲାଣି ଗଛ ପଡ଼ିକି ରୋଡ଼ ବନ୍ଦ ହେଲାଣି ଗଛ ପଡ଼ିକି ଦେଖନ୍ତୁ କିଛି ଅବସ୍ଥା ରଖିନାହାନ୍ତି ଗଛ ଭାଙ୍ଗି ପକାଇଛନ୍ତି ରାତିରେ ଏପଟରୁ ପବନ ହେଉଥିଲା ଭୋର ବେଳା ସେପଟରୁ ପବନ ହେଲାଣି କାଲି ଆମେ ଗଛ କାଟି ଦେଇଥିଲୁ ଭାଙ୍ଗିଯିବାର ସମ୍ଭାବନା ଥିଲା ବୋଲିକି କାଟିଦେବାର ରଖିବାକୁ ପଡ଼ିଛି ନହେଲେ ସେଇ ଗଛ ଭଳିଆ ଭାଙ୍ଗି ଗଳି ପଡ଼ିଥାନ୍ତେ ବେଲ ଗଳି ପଡ଼ିଛି ଦେଖନ୍ତୁ ବେଲ ଏଇଟା ଏତିକି ମୁଁ କାଟିଛି ଏବେ ରାସ୍ତାରେ ପଡ଼ିଥିଲା ଆମର ଗେଟ୍ ସାମ୍ନା ବନ୍ଦ ହେଇଥିଲା ସକାଳେ ସେ ଗଛଟି କଟା ହେଇଛି ଏଇଟା ହେଉଛି ଆମ ଘର ଭାଙ୍ଗିଗଲାଣି ଅବସ୍ଥା ନାହିଁ ବାହାରକୁ ପଳେଇ ଆସିବ ପବନ ଭାରି ଜୋରେ ହେଉଛି ନିହାତି କମ୍ରେ 180 କିଲୋମିଟର ହୁଅନ୍ତା ପାଣି ଭିତରେ ହାଣ୍ଡି ତଳ ଦେଖିବେ କ'ଣ ଅବସ୍ଥା କିଛି ନାହିଁ ଗଛ କିଛି ନଡ଼ିଆ ଗଛର ଅବସ୍ଥା କିଛି ନାହିଁ ପବନ ଦେଖୁଛନ୍ତି କେତେ ଜୋରେ ହେଉଛି ଗଛ ଦେଖନ୍ତୁ କେମିତି ହେଉଛି ଗୋଟେ ବିଲରେ ଦେଖନ୍ତୁ ପାଣି ଫୁଲ ହେଲାଣି ପୋଖରୀ ଦେଖନ୍ତୁ ଗଛ ଭାଙ୍ଗି ଗଡ଼େଇ ଦେଲାଣି ନାହିଁ କିଛି ଅବସ୍ଥା ନାହିଁ ବାତ୍ୟା ଦାନା ସମସ୍ତଙ୍କର ଦାନା ମାରିଦେଲାଣି ଏବେ ଲୋକ ଖାଇବେ କ'ଣ ସେଇଟା ଭାରି ଚିନ୍ତା ରିଲିଫ୍ ଫିଲିଫ୍ କିଛି ମିଳିଲାଣି ଏବେ ବି ମିଳିନଥାନ୍ତି ରିଲିଫ୍ ଦେଖନ୍ତୁ ଘର ନାହିଁ କାନ୍ଥ ଦେଖାଗଲାଣି ପରିସ୍ଥିତି ହେଲାଣି ଆଉ କ'ଣ କରିବା ବାତ୍ୟାଟା ନା ରୋଡ଼ ଉପରେ ଗଛଟି ଏତେ ମୋଟା ଗଛ ତାକୁ ଗଡ଼େଇ ଦେଲା ରୋଡ଼ ପରେ ଏକାଗ୍ରେ ପତଳା ଗଛ ତାର ଛିଡ଼ା ହେଇଛି ସେ ଗଛଟି ସେଇଭଳିଆ ଭାଙ୍ଗି ଦେଇଛି ଦେଖନ୍ତୁ କେତେ ମୋଟା ଗଛ